ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଠାରେ ଗୋଟେ କଥା କହି ରଖୁଛି, ମୁଁ ଭିଡ଼ିଓ ଶେଷରେ କିଛି କୁଇଜ୍ ପ୍ରଶ୍ନ ଦେଉଛି, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଅନୁରୋଧ କରୁଛି। ତେଣୁ ଆପଣ କୁଇଜ୍ ପ୍ରଶ୍ନର ଉତ୍ତର ଯେତେବେଳେ କମେଣ୍ଟ ବକ୍ସକୁ ଯାଇ ଲେଖିବେ, ତେବେ ଆପଣଙ୍କର ଅଭ୍ୟାସ ହୋଇଯିବ। ଆପଣଙ୍କର ଅଭ୍ୟାସ ହିଁ ଆପଣଙ୍କୁ ସଫଳତା ଦେବ। ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ। ତେଣୁ ଆଉ ଥରେ ଅନୁରୋଧ କରୁଛି, ଆପଣ ଭିଡ଼ିଓ ଶେଷରେ ଦିଆଯାଉଥିବା କୁଇଜ୍ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ। ମୁଁ ମଧ୍ୟ ପରବର୍ତ୍ତୀ ଦିନରେ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ନୂଆ ଭିଡ଼ିଓରେ ମଧ୍ୟ ପ୍ରଦାନ କରୁଛି। ଆପଣ ସେଠି ମ୍ୟାଚ୍ କରିନେବେ, ଆପଣଙ୍କ ଉତ୍ତର ଆଉ ମୋ ଉତ୍ତର ମ୍ୟାଚ୍ କରିନେବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା, ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ। କେଉଁ ରାଜ୍ୟ ନିଜର ଏକ ସହରର ନାମ ବଦଳାଇ ଅଟଳ ନଗର ରଖିଛି? ଏହାର ଉତ୍ତର ହେଉଛି ଛତିଶଗଡ଼। ତେବେ ମନେ ରଖନ୍ତୁ, ଛତିଶଗଡ଼ ରାଜ୍ୟ ନିଜର ଏକ ସହରର ନାମ ବଦଳାଇ ଅଟଳ ନଗର ରଖିଛି। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, କେଉଁ ସହରର ନାମ ବଦଳାଯାଇଛି? ଉତ୍ତର ହେଉଛି ନ୍ୟୁ ରାୟପୁର। ମନେ ରଖନ୍ତୁ, ଛତିଶଗଡ଼ରେ ଦୁଇଟି ରାୟପୁର ଅଛି। ଦେଖନ୍ତୁ, ଯେମିତି ଦିଲ୍ଲୀ ଓ ନ୍ୟୁ ଦିଲ୍ଲୀ ଅଛି, ସେମିତି ଛତିଶଗଡ଼ରେ ରାୟପୁର ଓ ନ୍ୟୁ ରାୟପୁର ଅଛି। ତେବେ ନ୍ୟୁ ରାୟପୁରର ନାମ ବଦଳାଯାଇ ଅଟଳ ନଗର ରଖାଯାଇଛି। ତେବେ ଏଠାରେ ଆମେ ଆସନ୍ତୁ ଜାଣି ରଖିବା ଛତିଶଗଡ଼ର ରାଜଧାନୀ କିଏ। ଦେଖନ୍ତୁ, ଛତିଶଗଡ଼ର ରାଜଧାନୀ ରାୟପୁର। ଏବଂ ଏହାର ମୁଖ୍ୟମନ୍ତ୍ରୀ କିଏ? ଏହାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ରମନ ସିଂ। ଆଉ ଥରେ ମନେ ରଖନ୍ତୁ, ଛତିଶଗଡ଼ର ରାଜଧାନୀ ରାୟପୁର, ମୁଖ୍ୟମନ୍ତ୍ରୀ ହେଉଛନ୍ତି ରମନ ସିଂ। ତେବେ ଛତିଶଗଡ଼ର ଏକ ସହର ନ୍ୟୁ ରାୟପୁର, ତାହାର ନାମ ବଦଳାଇ ଅଟଳ ନଗର ବୋଲି ରଖାଯାଇଛି। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏହା ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିପାରେ। କେଉଁ ଭାରତୀୟ କ୍ରିକେଟ୍ ଖେଳାଳି ନିଜର ଆତ୍ମକଥା 281 ଆଣ୍ଡ ବେୟଣ୍ଡ ଲେଖିଛନ୍ତି? ଏହାର ଉତ୍ତର BVS ଲକ୍ଷ୍ମଣ। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖନ୍ତୁ, BVS ଲକ୍ଷ୍ମଣ ଯେ ହେଉଛନ୍ତି ଭାରତୀୟ କ୍ରିକେଟ୍ ଖେଳାଳି, ଏ ହେଉଛନ୍ତି ପୂର୍ବତନ ଭାରତୀୟ କ୍ରିକେଟ୍ ଖେଳାଳି। ସେ ନିଜର ଆତ୍ମକଥା 281 ଆଣ୍ଡ ବେୟଣ୍ଡ ଲେଖିଛନ୍ତି। ଏହା ତାଙ୍କର ଏକ ଆତ୍ମକଥା। ଆଉ ଜଣେ କ୍ରିକେଟ୍ ଖେଳାଳି ନିଜର ଆତ୍ମକଥା ଲେଖିଛନ୍ତି, ଆସନ୍ତୁ ଆଲୋଚନା କରିବା। କେଉଁ ଖେଳାଳିଙ୍କ ଆତ୍ମକଥା ନୋ ସ୍ପିନ୍ ଅକ୍ଟୋବରରେ ପ୍ରକାଶିତ ହେବ? ଏହାର ଉତ୍ତର ସେନ୍ ୱାନ୍। ତେବେ ମନେ ରଖନ୍ତୁ, ସେନ୍ ୱାନ୍ଙ୍କର ଆତ୍ମଚରିତ ବା ଆତ୍ମକଥା ନୋ ସ୍ପିନ୍ ଅକ୍ଟୋବରରେ ପ୍ରକାଶିତ ହେବ। ତେବେ ଜାଣି ରଖନ୍ତୁ, ସେନ୍ ୱାନ୍ ହେଉଛନ୍ତି ଅଷ୍ଟ୍ରେଲିଆ ଦେଶର ଏକ କ୍ରିକେଟ୍ ଖେଳାଳି। କେଉଁ ରାଜ୍ୟରେ ଚକ୍ରବାତ ଚେତାବନୀ କେନ୍ଦ୍ର ସ୍ଥାପନ କରାଯିବ? ଏହାର ଉତ୍ତର ହେଉଛି କେରଳ। ମନେ ରଖନ୍ତୁ, କେରଳ ରାଜ୍ୟରେ ଚକ୍ରବାତ ଚେତାବନୀ କେନ୍ଦ୍ର ସ୍ଥାପନ କରାଯିବ। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଚକ୍ରବାତ ଚେତାବନୀ କେନ୍ଦ୍ର କ'ଣ? ତେବେ ଏହି କେନ୍ଦ୍ର ବନ୍ୟା ବାତ୍ୟା ଆଦି ଯେତେ ବିପର୍ଯ୍ୟୟ ଅଛି ସେସବୁର ପୂର୍ବାନୁମାନ କରିଥାଏ। ତେବେ ଏହି କେନ୍ଦ୍ର ଆଗରୁ 6 ସ୍ଥାନରେ ସ୍ଥାପିତ ହୋଇଥିଲା, କେରଳ ହେଉଛି 7 ସ୍ଥାନ ଯେଉଁଠାରେ ଏହି କେନ୍ଦ୍ର ସ୍ଥାପନ କରାଯିବାକୁ ଅଛି। ଆସନ୍ତୁ ଜାଣିବା ସେହି 6 ସ୍ଥାନ କିଏ କିଏ। 1 ଚେନ୍ନାଇ, 2 ବିଶାଖାପାଟଣା, 3 ଭୁବନେଶ୍ୱର, 4 କୋଲକାତା, 5 ଅହମ୍ମଦାବାଦ, 6 ମୁମ୍ବାଇ। ଏହି 6 ଜାଗାରେ ଚକ୍ରବାତ ଚେତାବନୀ କେନ୍ଦ୍ର ସ୍ଥାପିତ ହୋଇଥିଲା, ଏବେ କେରଳରେ ସ୍ଥାପିତ ହେବାକୁ ଯାଉଛି। ବର୍ତ୍ତମାନ ଭାରତର ଶ୍ରମିକ ରିପୋର୍ଟ କିଏ ପ୍ରକାଶ କରିଛନ୍ତି? ଆନ୍ସର୍, ଅନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନ। ଏହାକୁ ଇଂରାଜୀରେ କୁହାଯାଏ ଇଣ୍ଟରନ୍ୟାସନାଲ୍ ଲେବର୍ ଅର୍ଗାନାଇଜେସନ୍। ଆସନ୍ତୁ ଜାଣି ରଖିବା, ଇଣ୍ଟରନ୍ୟାସନାଲ୍ ଲେବର୍ ଅର୍ଗାନାଇଜେସନ୍ କେବେ ସ୍ଥାପିତ ହୋଇଥିଲା? ଏହା 1919 ସ୍ଥାପିତ ହୋଇଥିଲା। ମନେ ରଖନ୍ତୁ, 1919 ILO ବା ଇଣ୍ଟରନ୍ୟାସନାଲ୍ ଲେବର୍ ଅର୍ଗାନାଇଜେସନ୍ ସ୍ଥାପିତ ହୋଇଛି। ILO କେଉଁଠାରେ ଅଛି? ILO ଜେନେଭାଠାରେ ଅଛି। ମନେ ରଖନ୍ତୁ, ILO ଇଣ୍ଟରନ୍ୟାସନାଲ୍ ଲେବର୍ ଅର୍ଗାନାଇଜେସନ୍ ଜେନେଭାଠାରେ ଅଛି। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଜେନେଭା କେଉଁଠି ଅଛି, କେଉଁ ଦେଶରେ ଅଛି? ଏହାର ଉତ୍ତର ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ଜେନେଭା ଅଛି। ଜେନେଭା ଏକ ବଡ଼ ସହର, ସୁଇଜରଲ୍ୟାଣ୍ଡର ଏକ ବଡ଼ ସହର। ଆସନ୍ତୁ ଜାଣିବା ILO ପୁରା ନାମ କ'ଣ। ଏହାର ପୁରା ନାମ ଇଣ୍ଟରନ୍ୟାସନାଲ୍ ଲେବର୍ ଅର୍ଗାନାଇଜେସନ୍।
ତେବେ ଆସନ୍ତୁ ଜାଣି ରଖିବା ILO ଡାଇରେକ୍ଟର ଜେନେରାଲ କିଏ, ବର୍ତ୍ତମାନର ଡାଇରେକ୍ଟର ଜେନେରାଲ କିଏ। ଏହାର ଉତ୍ତର ଗାଏ ରାଇଡର, GUYRYDER। ଗାଏ ରାଇଡର ହେଉଛନ୍ତି ILO ଡାଇରେକ୍ଟର ଜେନେରାଲ। ହକି ବିଶ୍ୱକପ୍ ଅଭିଯାନ କେଉଁ ରାଜ୍ୟରେ ହେବ? ଏହାର ଉତ୍ତର ଓଡ଼ିଶା। ମନେ ରଖନ୍ତୁ, ହକି ବିଶ୍ୱକପ୍ ଅଭିଯାନ ଓଡ଼ିଶାରେ ହେବ। ଦେଖନ୍ତୁ, ଆଗକୁ ହକି ବିଶ୍ୱକପ୍ ହେବାକୁ ଅଛି, ଏହା ଓଡ଼ିଶାରେ ଆରମ୍ଭ ହେବ, ତେଣୁ ହକି ବିଶ୍ୱକପ୍ ଅଭିଯାନ ଏବେଠାରୁ ଓଡ଼ିଶାରେ ହେବ। ତେବେ ଜାଣି ରଖିବା, ଆମ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳଙ୍କ ନାମ ହେଉଛି ଗଣେଶୀ ଲାଲ। ମନେ ରଖନ୍ତୁ, ରାଜ୍ୟପାଳ ହେଉଛନ୍ତି ଗଣେଶୀ ଲାଲ। 25 meter ଏୟାର ପିସ୍ତଲରେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଏହାର ଉତ୍ତର ରାହି ସ୍ୱର୍ଣ୍ଣବତ। ମନେ ରଖନ୍ତୁ, ଏହା ହେଉଛନ୍ତି ଭାରତୀୟ ଖେଳାଳି ରାହି ସ୍ୱର୍ଣ୍ଣବତ, ଯିଏକି 25 meter ଏୟାର ପିସ୍ତଲରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, କେଉଁ ଖେଳରେ ଜିତିଛନ୍ତି? ଦେଖନ୍ତୁ, ଏବେ ରିସେଣ୍ଟଲି ଏସିଆନ୍ ଗେମ୍ସ ଚାଲିଛି, ସେହି ଏସିଆନ୍ ଗେମ୍ସରେ ରାହି ସ୍ୱର୍ଣ୍ଣବତ 25 meter ଏୟାର ପିସ୍ତଲରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣି ରଖନ୍ତୁ, ବର୍ତ୍ତମାନ 7 ରାଜ୍ୟର ରାଜ୍ୟପାଳ ପରିବର୍ତ୍ତନ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା, ସେହି 7 ରାଜ୍ୟ କିଏ କିଏ, ତା'ର ରାଜ୍ୟପାଳ ପରିବର୍ତ୍ତିତ ହୋଇ କିଏ ଆସିଛନ୍ତି ବା ନିଯୁକ୍ତ ହୋଇଛନ୍ତି। ଦେଖନ୍ତୁ, ଏଠାରେ ଲେଖା ହେଉଛି ଜାମ୍ମୁ କାଶ୍ମୀର। ତେବେ ଜାମ୍ମୁ କାଶ୍ମୀରର ନୂତନ ରାଜ୍ୟପାଳ କିଏ? ଏହାର ଉତ୍ତର ସତ୍ୟପାଲ ମଲ୍ଲିକ। ମନେ ରଖନ୍ତୁ, ସତ୍ୟପାଲ ମଲ୍ଲିକ ହେଉଛନ୍ତି ଜାମ୍ମୁ କାଶ୍ମୀରର ନୂତନ ରାଜ୍ୟପାଳ। ଏଠାରେ ଆଉ ଏକ ପ୍ରଶ୍ନ ଆସେ, ସତ୍ୟପାଲ ମଲ୍ଲିକ ଆଗରୁ କେଉଁ ରାଜ୍ୟରେ ରାଜ୍ୟପାଳ ଭାବରେ କାର୍ଯ୍ୟ କରୁଥିଲେ? ଏହାର ଉତ୍ତର ହେଉଛି ବିହାର। ତେବେ ମନେ ରଖନ୍ତୁ, ସେ ଆଗରୁ ବିହାରରେ ରାଜ୍ୟପାଳ ଭାବରେ କାର୍ଯ୍ୟ କରୁଥିଲେ, ଏବେ ଜାମ୍ମୁ କାଶ୍ମୀରର ନୂତନ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ମେଘାଳୟର ନୂତନ ରାଜ୍ୟପାଳ କିଏ? ଏହାର ଉତ୍ତର ତଥାଗତ ରୟ। ମନେ ରଖନ୍ତୁ, ମେଘାଳୟର ନୂତନ ରାଜ୍ୟପାଳ ହେଉଛନ୍ତି ତଥାଗତ ରୟ। ବିହାରର ନୂତନ ରାଜ୍ୟପାଳ କିଏ? ଏ ତଥାଗତ ରୟ, ବି ଗଙ୍ଗା ପ୍ରସାଦ, ସି ଲାଲଜୀ ଟଣ୍ଡନ। ଏହାର ଉତ୍ତର ହେଉଛି ସି ଲାଲଜୀ ଟଣ୍ଡନ। ମନେ ରଖନ୍ତୁ, ବିହାରର ନୂତନ ରାଜ୍ୟପାଳ ହେଉଛନ୍ତି ଲାଲଜୀ ଟଣ୍ଡନ। ମନେ ରଖନ୍ତୁ, ଆଗରୁ ବିହାରର ରାଜ୍ୟପାଳ ଥିଲେ କିଏ? ନା ସତ୍ୟପାଲ ମଲ୍ଲିକ। ଏବେ ନୂତନ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି ଲାଲଜୀ ଟଣ୍ଡନ। ସିକିମ୍ର ନୂତନ ରାଜ୍ୟପାଳ କିଏ? ଏହାର ଉତ୍ତର ଗଙ୍ଗା ପ୍ରସାଦ। ମନେ ରଖନ୍ତୁ, ଗଙ୍ଗା ପ୍ରସାଦ ହେଉଛନ୍ତି ସିକିମ୍ ରାଜ୍ୟର ନୂତନ ରାଜ୍ୟପାଳ। ତ୍ରିପୁରାର ନୂତନ ରାଜ୍ୟପାଳ କିଏ? ଏହାର ଉତ୍ତର କପ୍ତାନ ସିଂ ସୁଲଙ୍କି। ଆଉ ଥରେ କହି ରଖୁଛି, କପ୍ତାନ ସିଂ ସୁଲଙ୍କି ହେଉଛନ୍ତି ତ୍ରିପୁରାର ନୂତନ ରାଜ୍ୟପାଳ। ଆଉ ଗୋଟିଏ କଥା ଜାଣି ରଖନ୍ତୁ, କପ୍ତାନ ସିଂ ସୁଲଙ୍କି ଆଗରୁ କେଉଁଠାରେ ରାଜ୍ୟପାଳ ଭାବେ କାର୍ଯ୍ୟ କରୁଥିଲେ? ଏହାର ଉତ୍ତର ହେଉଛି ହରିୟାଣା। ସେ ଆଗରୁ ହରିୟାଣାରେ ଥିଲେ, ଏବେ ତ୍ରିପୁରାର ନୂତନ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ହରିୟାଣାର ନୂତନ ରାଜ୍ୟପାଳ କିଏ? ଏହାର ଉତ୍ତର ସତ୍ୟଦେବ ନାରାୟଣ ଆର୍ଯ୍ୟ। ଦେଖନ୍ତୁ, ମନେ ରଖନ୍ତୁ, ହରିୟାଣାର ନୂତନ ରାଜ୍ୟପାଳ ହେଉଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ। ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ, ନୋଟ୍ କରି ମଧ୍ୟ ଏଗୁଡ଼ିକ ରଖନ୍ତୁ। ଆଉ ଏକ ପ୍ରଶ୍ନ, ଉତ୍ତରାଖଣ୍ଡର ନୂତନ ରାଜ୍ୟପାଳ କିଏ? ଏହାର ଉତ୍ତର ବେବି ରାଣୀ ମୌର୍ଯ୍ୟ। ମନେ ରଖନ୍ତୁ, ବେବି ରାଣୀ ମୌର୍ଯ୍ୟ ହେଉଛନ୍ତି ଉତ୍ତରାଖଣ୍ଡର ନୂତନ ରାଜ୍ୟପାଳ। ନୂତନ ଭାବେ ନିଯୁକ୍ତ ହୋଇଥିବା 7 ରାଜ୍ୟର ରାଜ୍ୟପାଳଙ୍କ ନାମ ନୋଟ୍ କରି ରଖନ୍ତୁ, କାରଣ ଏଗୁଡ଼ିକ ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ର କୋଶ୍ଚିନ୍ ଭାବରେ ପଡ଼ିପାରେ, ଆପଣଙ୍କୁ ଏଗୁଡ଼ିକ ଫେସ୍ କରିବାକୁ ପଡ଼ିପାରେ। ଗତକାଲି ଅର୍ଥାତ୍ 22 ଅଗଷ୍ଟର ପ୍ରଶ୍ନ ଥିଲା, ଏସିଆନ୍ ଗେମ୍ସରେ ବଜରଙ୍ଗ ପୁନିଆ କେଉଁ ଖେଳ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି? ଏହାର ଉତ୍ତର ହେଉଛି ସେ କୁସ୍ତିବାଜ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ 65 kg କୁସ୍ତିବାଜରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 2 ପ୍ରଶ୍ନ ଥିଲା, ଭୁଟାନର କ୍ୟାପିଟାଲ ବା ରାଜଧାନୀର ନାମ କ'ଣ? ଏହାର ଉତ୍ତର ଥିମ୍ପୁ। ଥିମ୍ପୁ ହେଉଛି ଭୁଟାନର ରାଜଧାନୀ ବା କ୍ୟାପିଟାଲ। 3rd ପ୍ରଶ୍ନ ଥିଲା, ସର୍ବାଧିକ ମାତୃତ୍ୱ ମୃତ୍ୟୁ ହାର କେଉଁ ରାଜ୍ୟରେ ଦେଖାଦେଇଛି? ଏହାର ଉତ୍ତର ଆସାମ।
ତାହେଲେ ମନେ ରଖନ୍ତୁ, ସର୍ବାଧିକ ମାତୃତ୍ୱ ମୃତ୍ୟୁ ହାର ଆସାମରେ ଦେଖାଦେଇଛି ଓ ସର୍ବନିମ୍ନ ମାତୃତ୍ୱ ମୃତ୍ୟୁ ହାର କେରଳ ରାଜ୍ୟରେ ଦେଖାଦେଇଛି। ଆପଣଙ୍କୁ ଆଜିର ପ୍ରଶ୍ନ, ଆଜିର ତାରିଖ 23 ଅଗଷ୍ଟ, ଆଜିର ପ୍ରଶ୍ନ 1 ନମ୍ବର ପ୍ରଶ୍ନ, ବିଶ୍ୱ ମାନବତାବାଦୀ ଦିବସ କେବେ ପାଳନ କରାଯାଏ। 2 ନମ୍ବର ପ୍ରଶ୍ନ, ବିହାରର ନୂତନ ରାଜ୍ୟପାଳ କିଏ। 3 ନମ୍ବର ପ୍ରଶ୍ନ, ILO-ର ପୁରା ନାମ କ'ଣ। ତେବେ ଏହି 3ଟି ପ୍ରଶ୍ନର ଉତ୍ତର ଆପଣଙ୍କୁ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବା ପାଇଁ ପଡ଼ିବ। ତେବେ ଆପଣ ଯେତେବେଳେ କମେଣ୍ଟ ବକ୍ସରେ ଲେଖିବେ, ଆପଣଙ୍କର ପ୍ରାକ୍ଟିସ୍ ହେବ, ଅଭ୍ୟାସ ବଢ଼ିବ, ନିଶ୍ଚିତ ଭାବେ ଆପଣ ସଫଳତା ଲାଭ କରିବେ। ଅନୁରୋଧ କରୁଛି କମେଣ୍ଟ କରନ୍ତୁ, ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ। ଏବେ ରହୁଛି ପୁଣି ଏକ ନୂଆ ଭିଡ଼ିଓ ଯାହାକି ଆପଣଙ୍କ କାର୍ଯ୍ୟରେ ଲାଗିବ। ତେବେ ଏହିପରି ଏକ ମୂଲ୍ୟବାନ ଭିଡ଼ିଓ ଆଣି ମୁଁ ଉପସ୍ଥିତ ହେବି। ଏବେ ରହୁଛି ଧନ୍ୟବାଦ, ଜୟ ହିନ୍ଦ।